ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ବେଶ ଖୁସି ସହ ଏହି ବଡ଼ ଦିନକୁ ପାଳନ କରିଛନ୍ତି ଖ୍ରୀଷ୍ଟିଆନ। ସମସ୍ତଙ୍କ ମନରେ ଖୁସି ଓ ଉଲ୍ଲାସ, ସେଥିପାଇଁ ଚିକ୍ମି କାଲୁଅରେ ଝଲସୁଛି ସମସ୍ତ ପ୍ରାର୍ଥନା ଗୃହ। ରଙ୍ଗ ବେରଙ୍ଗର ଷ୍ଟାର ସହ ଚିକ୍ମିକ୍ ଜରିରେ ସବୁ ଗୀର୍ଜା ବଡ଼ଦିନକୁ ଖୁବ୍ ଆଡ଼ମ୍ବର ସକାରେ ପାଳନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ ସାଜସଜ୍ଜା କରାଯାଇଛି। 25 ଡିସେମ୍ବରରେ ବେଥଲହମ୍ର ଏକ ମେଣ୍ଢାଶାଳରେ ମା' ମେରି ଓ ପିତା ଜୋସେଫଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ଯୀଶୁ। ପ୍ରତୀକ ସ୍ୱରୂପ ପ୍ରଭୁ ଯୀଶୁ ଜନ୍ମ ନେଇଥିବା ଗୁହାଳ ଘରକୁ ଆଲୋକିତ କରାଯାଇଛି। ଘରେ ଘରେ ଚାଲିଛି ପିଠାପଣା, ନାଚ ଗୀତର ଆସର। କୋଭିଡ୍ କଟକଣାରେ ପାଳନ ହେଉଛି ବଡ଼ଦିନ। ସମସ୍ତ ଗୀର୍ଜାରେ 50% ଭକ୍ତଙ୍କୁ ପ୍ରବେଶ ଅନୁମତି ରହିଛି। ସେପରି ମାସ୍କ ସାନିଟାଇଜ୍ ବ୍ୟବହାର କରିଛନ୍ତି ଶ୍ରଦ୍ଧାଳୁ। ବଡ଼ଦିନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।